ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁ ଦୁହେଁ ଦୁଇ ଜଣ ପାଇଁ ଜୀବନ ଦେବାକୁ ପଛଉନଥିଲେ। ଦୁଇ ଜଣଙ୍କ ବନ୍ଧୁତା ଆଖପାଖ ଗାଁରେ ପ୍ରଚଳିତ ଥିଲା। ଲୋକମାନେ ଦୁଇ ଜଣଙ୍କ ବନ୍ଧୁତାର ନିଶାବ କରୁଥିଲେ ବା ଆଖି ପକାଉଥିଲେ। ଗୋଟିଏ ଦିନ ଗୋଟିଏ ସାଙ୍ଗର ମୃତ୍ୟୁ ହେଇଗଲା। ଆଉ ଜଣେ ସାଙ୍ଗ ସେ ସାଙ୍ଗର ମୃତ୍ୟୁ ଶରୀରକୁ ଦେଖି ହସିବାକୁ ଲାଗିଲା। ଏକ ବୃଦ୍ଧ ଲୋକ କହିଲା, ଜଣଙ୍କର ମୃତ୍ୟୁ ଦେଖି ହସିବା କଥା ନୁହେଁ। ସେ ସାଙ୍ଗଟି କହିଲା, କ'ଣ କହିବି ବାବା, ମୋ ଛାତିରେ ତ ରକ୍ତର ଲୁହ ବହୁଛି। କିନ୍ତୁ ମୁଁ ମୋ ସାଙ୍ଗକୁ ପ୍ରମିସ କରିଥିଲି କି ଆମେ ଯେତେବେଳେ ବି ଦେଖା ହେବା ହସୁଥିବା ଦରକାର। ଆଉ ସିଏ ବି ମୋତେ ରାଣ ଦେଇ କହିଥିଲା, ମୁଁ ଯଦି କେବେ ମରିଯାଏ ମୋର ଅନ୍ତିମ ସଂସ୍କାର ହସି ହସି କରିବୁ। ସେହିଦିନ ତୋର ଲୁହ ପୋଛିବାକୁ ମୋର ହାତ ନଥିବ। ବୃଦ୍ଧ ଲୋକଟି ସେହି କଥାକୁ ଶୁଣି କାନ୍ଦିବାକୁ ଲାଗିଲା। ଆଉ କହିଲା, ମୁଁ ବହୁତ ଦୁନିଆ ଦେଖିଛି, କିନ୍ତୁ ତୁମର ଯେଉଁ ବନ୍ଧୁତା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କିଏ କହୁଛି ବନ୍ଧୁତା ଖରାପ? ଯଦି ଜୀବନ ବଦଳେଇଗଲା ଭଳିଆ ସାଙ୍ଗ ଯଦି ମିଳିଯାଏ ତ ଦୁନିଆ ମନ ପକାଏ। ଆପଣଙ୍କର ଏହିପରି ସାଙ୍ଗ ଅଛି ତାହେଲେ ଏହି ଭିଡ଼ିଓଟିକୁ ତା ପାଖକୁ ସେୟାର କରିଦିଅ।